ସୁନାବେଡ଼ା ଅଭୟାରଣ୍ୟବାସୀଙ୍କ ସହ ଆଲୋଚନା କଲେ କିଷାନ ମଜଦୁର ସଂଗ୍ରାମ ପରିଷଦର ଆବାହକ। ବିଚ୍ଛିନ୍ନାଞ୍ଚଳ କୁହାଯାଉଥିବା ସୁନାବେଡ଼ା ଅଭୟାରଣ୍ୟରେ ଲୋକେ ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ଏକାଧିକ ମୌଳିକ ସୁବିଧା ପାଉନଥିବାରୁ ଦୀର୍ଘ ବର୍ଷ ଧରି ଅଭିଯୋଗ କରି ଆସୁଛନ୍ତି। ଅଭୟାରଣ୍ୟବାସୀଙ୍କ ଅଭିଯୋଗକୁ ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଉନଥିବା ମଧ୍ୟ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି, ଯାହାଫଳରେ ଆଗାମୀ ଦିନରେ ଓଡ଼ିଶା ଛାଡ଼ି ଛତିଶଗଡ଼ ରାଜ୍ୟରେ ସାମିଲ ହେବାକୁ ଯୋଜନା କରୁଛନ୍ତି ଅଭୟାରଣ୍ୟବାସୀ। ଏହି ଖବର ବିଭିନ୍ନ ଗଣମାଧ୍ୟମରୁ ଜାଣିବା ପରେ ଅଭୟାରଣ୍ୟ ଲୋକଙ୍କୁ ବୁଝାଇବା ପାଇଁ ଆଜି ନୂଆପଡ଼ା ଜିଲ୍ଲା ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦର ଆବାହକ ଯଦୁମଣି ପାଣିଗ୍ରାହୀ ଅଭୟାରଣ୍ୟରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହ ବିଶଦ ଆଲୋଚନା କରିଛନ୍ତି। ଅଭୟାରଣ୍ୟ ଲୋକଙ୍କ ସମସ୍ୟା ଓ ତାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରଙ୍କୁ ଅବଗତ କରାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଯଦୁମଣି। ଅପରପକ୍ଷେ ଅଭୟାରଣ୍ୟ ଲୋକେ ତାଙ୍କର କ'ଣ ସମସ୍ୟା ରହିଛି ଏପର୍ଯ୍ୟନ୍ତ ନୂଆପଡ଼ା ଜିଲ୍ଲାପାଳଙ୍କୁ ଜଣାଇ ନଥିବା ଜିଲ୍ଲାପାଳ ସ୍ୱାଧାଦେବ ସିଂ ସୂଚନା ଦେଇଛନ୍ତି। ନୂଆପଡ଼ାରୁ ହରେରାମ କରୁଆଙ୍କ ରିପୋର୍ଟ, ଓଡ଼ିଶା ଖବର। सब्सक्राइब करंतु ओडिशा खबर चैनल एवं बेल आइकन को दबांतु लेटेस्ट वीडियो सर्वप्रथमे देखिबा।